नमो भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय शुक्लांबरधरं विष्णु शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्न प्रशान्तये। परमाराध्य परम प्रेममय चिन्मय चिदिघन चिदानंद रूपी प्रातस्मरणीय गुरुदेव विश्व प्रेमी बलयंकर अभयचरणारविंदरे हे सेवक विनम्र प्रणाम निवेदन करुछि। समस्त देवादेवी मानंकु जगतर नाथ जगन्नाथंकु बलदेवंकु सुभद्रांकु एवं सुदर्शनंकु से चतुर्धा मूर्तिंकु हे सेवक प्रणाम निवेदन करुछि। आमे सकाळ सकाळ कार्तिक मासरे कार्तिक व्रतरे प्रभातरे आमे वर्तमान जेतेबेले कार्तिक महात्म्यर कथा आमे श्रवण करुछे। गोटे कथा एथिपाई सेवक आज प्रथम आगे आरंभ करुची शुक्लांबर धरं विष्णु शशिवर्णम चतुर्भुजम प्रसन्नम वदनम ध्यायते सर्वविघ्न प्रशान्तये। गोटे मात्र गोटे शब्द को आपनकु मु देखै दउची प्रसन्नम वदनम ध्यायते प्रसन्नम प्रसन्न वदनम। वास्तवरे आजिर समाज भीते आमे समस्ते अधिकांश जगार आपण देखंतु पचारिदेवे भाई कौन सब भल त ना कौन बापा भल कह भल मो पु आमेरिका रही ना अर्थर अभाव ना जे कौन करी भल ना बापा पुआटा एत दिन जाए फेरुनि सी कौन सी फोन फान करूनी खाली टाँह मत पठे दूसरी आउ जन पचारे आ कौन मूसा कौन केमी खबर ସମାଜ କ'ଣ ଆଉ ଦିଗରେ ଅଛି ଜମା ନାହିଁ ବାପା ଘରେ କଳି ସବୁବେଳେ କଳି ଘରେ ସବୁବେଳେ ବାପା କଳି ମୁହଁଟା କେମିତି ଅଛି ମୁହଁଟା ଏମିତି ପୁରା ମାନେ ଦେଖିବେ ଏମିତି ସେଠି ଆଉ ତାଙ୍କର ଧନ ଅଛି ସମ୍ପତ୍ତି ଅଛି ମାନେ କିଛି ଅଭାବ ନାହିଁ କିନ୍ତୁ ମୁହଁଟା ଏମିତି ପୁରା ଏମିତି ମୁହଁ ସେଠି ଆସୁନି କ'ଣ ପ୍ରସନ୍ନମ ବଦନମ ଧ୍ୟାୟେ ପ୍ରସନ୍ନମ ବଦନମ ଧ୍ୟାୟେ प्रसन्नं वदनं ध्याये सर्वविघ्न प्रशान्तये। ये जेतेबेले आम वदन प्रसन्न नाही आमे से प्रसन्न वदन भगवान को आमे चाही नाहे सेतेबेले पर्यंत आमर सर्वविघ्न केमिति नाश हब कोन खाली आमे श्लोक पढ़ी देवी प्रसन्नं वदनं ध्याये ते कहिदेले ही गला ମୋତେ ସେ ପ୍ରସନ୍ନ ବଦନ ଆସିବା ପାଇଁ ପଡ଼ିବ ଆଉ ସେ ପ୍ରସନ୍ନ ବଦନ ଆପଣଙ୍କ ପରିବାରରେ ଆସିବ ଆପଣଙ୍କ ଜୀବନରେ ଆସିବ ଏ ସେବକ ଉପଲବ୍ଧି କରିଛି ଯାହା କହୁଛି। ମୋତେ ଅନେକ ପଚାରନ୍ତି ଗୋପାଳ ଭାଇ ଆପଣ ବହୁତ ହସୁଛନ୍ତି କେମିତି ଆପଣ ଏମିତି ହସିପାରୁଛନ୍ତି ଏ ହସିବାର ରାଜରା କ'ଣ ରହିଛି। ହଁ ଆପଣ ହସନ୍ତୁ ଦେଖିବେ ଆପଣ ଯଦି ସବୁ ସମୟରେ ହସିପାରୁଛନ୍ତି ତାହେଲେ ଆପଣଙ୍କୁ ସମସ୍ୟା ମଧ୍ୟ ଦୂରେଇ ପାରିବେ ଆପଣ ଜୀବନରେ ଯେତେ ସମସ୍ୟା ଆସିବ ସେ ସମସ୍ୟାକୁ ଦୂରେଇ ପାରିବେ। ଗାଁରେ କାଳି ମାନେ କଳି ଲାଗିଛି ଘର ଘର ମାନେ ସମ୍ପର୍କ ଭିତରେ କଳି ଲାଗିଛି ଆପଣ ଦେଖି ଦେଖି ରାଗି କନେଇବେନି ହସି ଦେଖିବେ କ'ଣ ଭାଇ କେମିତି ଅଛୁ ଦେଖିବେ ଆପଣ ହସି ପଦେ କଥା କହିଦେବେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ। ଆପଣ ହସି କଥା କହିବେ ମାନେ ଜଣେ ହଠାତ୍ ରାଗିବ ଆପଣ ହସି କୁହନ୍ତୁ ଦେଖିବ ଜଣେ ରାଗି ପାରିବ ନାହିଁ ଆଉ ହସିଲେ କ'ଣ ହବ ବ୍ଲଡ଼ ପ୍ରେସର ରହିବ ନା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ ଆଉ ଦ୍ୱିତୀୟରେ କ'ଣ ହବ ହସିଲେ ମଣିଷର ବୟସ ମଧ୍ୟ ଜଣାପଡ଼ିବ ନାହିଁ ସବୁବେଳେ ପ୍ରଫୁଲ୍ଲିତ ମନ ରହିବ ଏବଂ ହସିଲେ କ'ଣ ହବ ସୁନ୍ଦର ନିଦ ହବ। ଆମ ଶାସ୍ତ୍ର ଆମକୁ ଶିଖେଇଛି ନା ପ୍ରସନ୍ନମ ବଦନମ ଧ୍ୟାୟେତେ ସର୍ବବିଘ୍ନ ପ୍ରଶାନ୍ତୟେ। ଭଗବାନଙ୍କର ଭଗବାନ କୃଷ୍ଣ ତାଙ୍କର ମୁହଁ ଆପଣ ଯେଉଁଠି ଦେଖିଦେବେ କେମିତି ଦେଖିବେ କହିଲେ ସବୁବେଳେ ହସୁଛନ୍ତି ବଂଶୀଟି ଧରେଇଛନ୍ତି ଆନନ୍ଦ। କେତେ କେତେ ବିପଦ ପଡ଼ିଯାଇଛି କିନ୍ତୁ ସିଏ ସବୁବେଳେ ହସୁଛନ୍ତି। ମୃତ୍ୟୁବେଳେ ମଧ୍ୟ ଭଗବାନ କୃଷ୍ଣଙ୍କର ମାନେ ଦେହାନ୍ତର କଥା କେତେବେଳେ କହିନି ନା କହିବିନି ଥାଉ ସେଇଠି ତଥାପି ସିଏ ହସିଛନ୍ତି ସିଏ ହସୁଛନ୍ତି ହସୁଛନ୍ତି ସିଏ ହସେଇବା ଆ ହସର ଠାକୁର ହେଉଛନ୍ତି କୃଷ୍ଣ ହସର ଠାକୁର ହେଉଛନ୍ତି କୃଷ୍ଣ ପ୍ରସନ୍ନ ସେଇ ବଦନକୁ ସେଇ ପ୍ରସନ୍ନ ବଦନକୁ ଆପଣ ଚିନ୍ତନ କରନ୍ତୁ ସେ ପ୍ରସନ୍ନ ବଦନକୁ ଆପଣ ଭାବନ୍ତୁ ଆସିବ କେମିତି ଆପଣଙ୍କ ଭିତରେ ପ୍ରସନ୍ନ ସେଇ ପ୍ରସନ୍ନତା ଆଣିବା ପାଇଁ ହେଲେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ଆପଣମାନେ ପାଳନ କରୁଛନ୍ତି ଏବଂ
ପ୍ରଭାତରେ କିମ୍ବା ସନ୍ଧ୍ୟାରେ ଆପଣଙ୍କ ଘର ଭିତରେ ଆପଣଙ୍କ ଗାଁର ମନ୍ଦିରରେ ବସିଯିବେ, ଆନନ୍ଦରେ କୀର୍ତ୍ତନ କରିବେ। କୀର୍ତ୍ତନ କଲେ ଆନନ୍ଦ ଆସିବ, କୀର୍ତ୍ତନ କଲେ ପ୍ରଫୁଲ୍ଲିତ ମନ ହେବ, ଏବଂ କୀର୍ତ୍ତନ କଲେ କ'ଣ ହେବ ନା ପ୍ରସନ୍ନ ବଦନମ୍, ସେ ପ୍ରସନ୍ନ ବଦନ ଆପଣଙ୍କ ଭିତରେ ସୃଷ୍ଟି ହେବ। ଏବଂ ଆପଣ କ'ଣ କେମିତି ପ୍ରସନ୍ନ ବଦନ ହେବେ ଆପଣ ଦେଖିବେ। ଯେଉଁମାନେ ତାନ୍ତ୍ରିକ ତନ୍ତ୍ର ପୂଜା କରୁଥାନ୍ତି ଆପଣ ତାଙ୍କ ମୁହଁକୁ ଅନେକ ଦେଖିବେ, ବଡ଼ ବଡ଼ ଦାଢ଼ି ହୋଇଯାଇଥିବ, ପୁରା ଏମିତି ପୁରା ପୁରା ରାଗିକି ଏମିତି ଅନୁଥିବ, ମାନେ ତାଙ୍କ ମୁହଁ ଏମିତି ଦେଖାହେଉଥିବ। ଯେଉଁମାନେ ବୈଷ୍ଣବ ମାନେ ଯେଉଁମାନେ ବିଷ୍ଣୁଙ୍କର ଉପାସକ ତାଙ୍କୁ ଆପଣ ଦେଖିବେ, ତିଳକ କରିଥିବେ, ସୁନ୍ଦର ମୁଖ ସୁନ୍ଦର ଭାବରେ କମଳ ନୟନରେ ଚାହିଁଥିବେ। ଆମେ ଦେଖିଛୁ ଅନେକ ସାଧୁସନ୍ଥମାନଙ୍କୁ ଦେଖିଛୁ, ଏ ସେବକ ସାଧୁସନ୍ଥ ନୁହେଁ, ଏ ସେବକ ହେଉଛି ଆପଣମାନଙ୍କର ପୁତ୍ର, ଆପଣଙ୍କ ଜଣେ ପୁତ୍ର। ଯେତେବେଳେ ଦେଖିଦିଏ ମୋତେ ବହୁତ ଆନନ୍ଦ ଲାଗେ, ଏମିତି ହାତ ଯୋଡ଼ିଥିବେ, ଏମିତି ସୁନ୍ଦର ଭାବରେ ହସୁଥିବେ, କେଡ଼େ ସୁନ୍ଦର। କିନ୍ତୁ ଏଇ ସୁନ୍ଦରତା ଆପଣମାନେ ଗୋଟିଏ ବଡ଼ ଆଶ୍ରମରେ ଅଛନ୍ତି, ସେ ବଡ଼ ଆଶ୍ରମ କ'ଣ ଗୃହସ୍ଥ ଆଶ୍ରମ। ସେହି ଗୃହସ୍ଥ ଆଶ୍ରମରେ ଆପଣ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତରେ ପ୍ରଭାତରେ ସକାଳେ ମାନେ ପ୍ରଭାତରେ ସନ୍ଧ୍ୟାରେ କ'ଣ କରିବେ, ନାମ କରିବେ। ଯେଉଁ ନାମ ଆପଣ ଜାଣିଛନ୍ତି ଆପଣ ଏଇ ସରଳ ନାମ କରୁନାହାନ୍ତି, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, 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 ବଳଦେବ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ବଳଦେବ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ତୁଳସୀ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ତୁଳସୀ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଜଗନ୍ନାଥ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଜଗନ୍ନାଥ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ ହେ ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ହେ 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 ଦାମୋଦର ଏପାରି ସେ ପାରି ପାରି କର, ଲିଙ୍ଗରାଜ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଲିଙ୍ଗରାଜ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର। ଆପଣଙ୍କ ଗାଁରେ ଯେକୌଣସି ଦେବାଦେବୀ ଅଛନ୍ତି ତାଙ୍କ ନାମକୁ ନିଅନ୍ତୁ, ତାଙ୍କ ନାମକୁ ନେଇକି ଆପଣ କୀର୍ତ୍ତନ କରନ୍ତୁ, ତାଙ୍କ ନାମକୁ ନେଇକି ଆପଣ ଗୁଣଗାନ କରନ୍ତୁ, ଆପଣଙ୍କ ଜୀବନରେ ଆନନ୍ଦ ଆସିବ, ଆପଣଙ୍କ ପରିବାର ଭିତରେ ଆନନ୍ଦ ଆସିବ। ଆପଣ ତ ନାଚିବେନି କିମ୍ବା ଆପଣ ତ କୀର୍ତ୍ତନ କରିବେନି, ଆପଣ କହିବେ କ'ଣ ଦେହଟା ଭଲ ଲାଗୁନି, ମୁଁ ଟିକେ ସିଏ ବଟିକା ଟିକେ ଖାଇଦେ। ଆମ ପାଇଁ କ'ଣ କେବଳ ମେଡ଼ିସିନ ହିଁ ସାରା ହେବ? ହଁ, ମେଡ଼ିସିନର ଆବଶ୍ୟକତା ଅଛି, ଡକ୍ଟରଙ୍କର ଆବଶ୍ୟକତା ଅଛି। କିନ୍ତୁ ଇଏ ଆପଣମାନେ ଭଲ ଭାବରେ ଆଣିଯିବ, ଡକ୍ଟର ପାଖରେ ପହଞ୍ଚିଗଲା କତୁରୁ ଡକ୍ଟର ଖାଲି କହିଦେବ କିଛି ନାହିଁ, ଆପଣ ରୋଗ କିଛି ନାହିଁ, ତ ବଢ଼ିଆ ବଢ଼ିଆ ଅଛନ୍ତି। ଦେଖ ଆପଣଙ୍କର ଅଧା ରୋଗ କମିଗଲା ପୁଣି ଲାଗିବ, ଏବଂ ଆପଣଙ୍କ ମନ ଶାନ୍ତ ହୋଇଯିବ। ଏଇ ମନକୁ ସେ ମନମୋହନଙ୍କ ପାଖରେ ଲଗାନ୍ତୁ ଏଇ କାର୍ତ୍ତିକ ବ୍ରତରେ, କାର୍ତ୍ତିକ ମାହାତ୍ମ୍ୟରେ। ସିଏ କ'ଣ କହୁଛନ୍ତି, ତବ ପ୍ରସାଦାତ ପାପମେ ଦାମୋଦର ବିନଶ୍ୟତୁ ନିତ୍ୟ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ନିତ୍ୟ ନୈମିତ୍ତ କୃଷ୍ଣଙ୍କର ନାମ ନିଅ, କୃଷ୍ଣଙ୍କର ନାମ ନେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଜୀବନରେ ଯେଉଁ ଦୁଃଖ ଶୋକ ରହିଛି ଇଏ ସବୁ ଦୂରୀଭୂତ ହୋଇଯିବ। ଏବଂ ଯଦି ଆପଣଙ୍କୁ ପୁଣି ସମସ୍ୟା ହେବ, ଯଦି ଆପଣଙ୍କୁ ପୁଣି ସମୟ ପାଇବେ, ଆପଣ ଜପ ଝୁଲାଟିକୁ ଧରିବେ, ଆରାମସେ ବସିଯିବେ, ଟିକିଏ ଜପ କରିବେ, ଧରିଲେ ଜପ ଝୁଲା ଧରିଲେ ଜପ ଟିକେ କରିବେ, କିଛି ନାହିଁ, ନିଦ ଲାଗୁନି ଜପ କର, ନିଦ ଲାଗିବନି, ଦେଖିବା କେମିତି ନିଦ ଲାଗିବନି। ମୁଁ ଉପଲବ୍ଧି କରିଛି ଗୋଟିଏ କଥା ଆପଣମାନଙ୍କୁ, ଯେଉଁ କଥା ଉପଲବ୍ଧି କରିଛି ଆପଣଙ୍କୁ ସେ କଥା କହିବି ନା, ଆଉ ମୁଁ କହିଦେବି ଆପଣ ଏହା କରୁନ୍, ଦେଖିଲା ବେଳକୁ ମୁଁ କରିପାରୁନଥିବି, କେମିତି କଥା? ଯେଉଁଟା ଆମେ ପାଳନ କରିପାରିବା ନା, ଆଉ ଯାହାଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବେ ସେ କଥା କହିବା ନା। ଆଉ ଯୁବପିଢ଼ିମାନେ ଏବେ ଯୁପ ଜପ ଝୋଲା ଧରିବେ, କିଛି ନାହିଁ, ଆପଣ ଜପ ଝୋଲାରେ କିଏ ଛୋଟ ହୋଇଯିବେନି, କିମ୍ବା ଆପଣ ଜପ ଝୋଲା ଧରିଲେ ଗରିବ ହୋଇଯିବେନି। ଜପ ଝୋଲା ଧରିଲେ ଆପଣ ମାଳ ଜପ କଲେ ଆରାମସେ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ଜପ କରିବେ, ନା ଆପଣଙ୍କ ମନ ଭିତରେ ଯେଉଁ ଯେଉଁ ଠାକୁରଙ୍କୁ ଆପଣ ଭଲ ପାଉଛନ୍ତି ତାଙ୍କୁ ନହେଲେ ଜପ କରିବେ, ଜପ କରନ୍ତୁ, କିନ୍ତୁ ଗୁରୁଙ୍କ ଠାରୁ ପ୍ରଦତ୍ତ ମନ୍ତ୍ର ନେଲେ ଆହୁରି ଭଲ। ଇଏ କାର୍ତ୍ତିକ ବ୍ରତର ସକାଳ, ପବିତ୍ର ସକାଳରେ ଆମେ ବସିଛେ, ଆନନ୍ଦରେ ଏମିତି ଜପ କଲେ, ଜପ କରିଲେ, ଜପ କରିବା ଦ୍ୱାରା କ'ଣ ହେଲା, ଯେତେବେଳେ ଦେଖି ଜପ କରିବ କମି ନିଦ ଆସିବ କି ଆପଣଙ୍କୁ?
ବହୁତ ନିଦ ଆସିବ, କିନ୍ତୁ ଆମ ମନଟା ସେ ମନମୋହନଙ୍କ ପାଖରେ ରହିବା ଦରକାର ଆଗ। ତେଣୁ ପ୍ରିୟ ସଜ୍ଜନ, ଏଇ କାର୍ତ୍ତିକ ମହାତ୍ମ୍ୟର କଥାକୁ କହିବାକୁ ଯାଇ ଆଜି କ'ଣ କରିଛନ୍ତି? ଆଜି ଆମେ ଜଳନ୍ଧରର ମାନେ ଜଳନ୍ଧରର କଥା ଶ୍ରବଣ କରୁଛନ୍ତି। ଜଳନ୍ଧର କ'ଣ କରିଲାଣି? ଜଳନ୍ଧର ଆଜି ରାକ୍ଷସମାନଙ୍କର ଆଜି ମାନେ ରାଜାଧିରାଜ ହେଇଗଲାଣି, ଏବଂ ତାଙ୍କୁ କ'ଣ ତାଙ୍କ ପାଖରେ ଆସିକି ଶୁକ୍ରାଚାର୍ଯ୍ୟ ପହଞ୍ଚିଗଲାଣି। ଦେଖିବେ ଗୋଟେ ଖରାପ ଲୋକଟେ ଯେତେବେଳେ ପହଞ୍ଚିଯିବ, ମୋତେ ଜଣେ ପଚାରିଲେ ଯେଉଁମାନେ ଦେଖିବେ ମଦ୍ୟ ପିଅନ୍ତୁ କିମ୍ବା ନିଶା ଖାଆନ୍ତୁ, ସେମାନଙ୍କୁ ଦେଇ ଆମେରିକାରେ ଛଡ଼ା ହେବ କିମ୍ବା ଫ୍ରାନ୍ସ ଜର୍ମାନୀ ଯେକୌଣସି ଦେଶରେ ଛଡ଼ା ହେବ, ସେମାନେ କ'ଣ କରିବେ? ସେଇଭଳି ନିଶା ଖାଉଥିବା ମଣିଷକୁ ଯେନତେନ ପ୍ରକାରଣ ସେ ବାଛିଦେବେ। ମୁଁ ଲକ୍ଷ୍ୟ କରିଛି ଯେଉଁମାନେ ନିଶା ଖାଆନ୍ତି ସେମାନଙ୍କ ସାଙ୍ଗରେ ମଧ୍ୟ ମୁଁ ଯାଇଛି, ଲକ୍ଷ୍ୟ କରିଛି ଆମେ ସେଠିକାର ଲୋକଙ୍କୁ ଚିହ୍ନିନଥିବୁ, କିନ୍ତୁ ସିଏ ସେଠିକାର ଲୋକଙ୍କୁ ଚିହ୍ନିସାରିବେଣି। ସିଏ ସେଠିକାର ଲୋକଙ୍କୁ ଚିହ୍ନିକି ଏମିତି ଆପଣାର କରିକି ତାଙ୍କଠାରେ ତାଙ୍କର ଭାବନା ବା ସମ୍ପର୍କ ଚାଲିବେନି। ବଡ଼ ଆଶ୍ଚର୍ଯ୍ୟ ହେଇ ମୁଁ, ଇରେ ବାପରେ ବାପ, ଏଭଳି କଥା ତ ମୋ ଦ୍ୱାରା ହେଇପାରୁନି, ତାଙ୍କୁ କେମିତି ହେଉଛି? ନା, ଏଠି ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ରହିଛି, ମୋ ଯୁବପିଢ଼ିମାନଙ୍କ ପାଇଁ ଏଇଟା ଶିକ୍ଷା ରହିଛି। ଆପଣମାନେ ଦେଖୁଛନ୍ତି ଡ୍ରଗ୍ସ ଖାଇଦେଲା, ଆମେ ଡ୍ରଗ୍ସ ଖାଇଦେବା, ସିଏ ଗଞ୍ଜେଇ ଖାଇଦେଲା, ଆମେ ଗଞ୍ଜେଇ ଖାଇଦେବା, ସିଏ ମଦ ପିଇଦେଲା, ଆମେ ମଦ ପିଇଦେବା। ନା, ସାର ଜିଷ୍ଟିଟାକୁ ଆସନ୍ତୁ ବାଛନ୍ତୁ। ଆପଣ ମୋ ଯୁବପିଢ଼ିମାନଙ୍କୁ କଥା କହୁଛି, ମୋ ଗୁରୁଜନମାନଙ୍କୁ କଥା କହୁଛି, ଏ ପରିବାର ଗଢ଼ିବା ପାଇଁ କଥା କହୁଛି। କ'ଣ ସିଏ ନିଶାଟିକୁ ହୃଦୟର ସହିତ ଏତେ ଗଭୀରତମ ପ୍ରଦେଶକୁ ସିଏ ନେଇଯାଇଛନ୍ତି, ଏବଂ ଏତେ ଆପଣାର କରିଦେଇଛି ନିଶାଟିକୁ ଯେ ଯେଉଁଠି ଗଲେ ମଧ୍ୟ ସେ ନିଶାକୁ ସେ ଖୋଜୁଛନ୍ତି। ତେଣୁ ଆମ ଜୀବନରେ ଆମ କ୍ୟାରିୟରକୁ ଆମ ଲକ୍ଷ୍ୟକୁ ଆମେ ସେତିକି ଆପଣା କରିପାରିନୁ, ଆପଣାର କରିପାରିନୁ। ଯେତେବେଳେ ଆମେ ଆମର କ୍ୟାରିୟରକୁ ଆମର ଆମର ଲକ୍ଷ୍ୟକୁ ସେତିକି ଆପଣାର କରିପାରିବା, ଆମେ ଭଗବାନଙ୍କୁ ଭଲ ପାଉଛେ ଭଗବାନଙ୍କୁ ସେତିକି ଆପଣାର କରିପାରିବା, ଆମେ ଯେକୌଣସି ଜାଗାକୁ ଯିବା, ପ୍ରଭୁଙ୍କର ସ୍ଥାନକୁ ଯିବା, ଆମେ ମନ୍ଦିରକୁ ଯିବା, ଯେଉଁଠି ଯିବା ଆମେ ତାଙ୍କୁ ହିଁ ଉପଲବ୍ଧି କରିପାରିବା, ଆମେ କ୍ୟାରିୟରକୁ ଫୋକସ୍ କରିପାରିବା, ଆମେ ଯେଉଁଠି ଯିବା ଆମ କ୍ୟାରିୟରକୁ ମଧ୍ୟ ଆଗକୁ ନେଇପାରିବା। ସେଇଭଳି ଭାବରେ ଜଳନ୍ଧର ଜଣେ ରାକ୍ଷସ ହେଇଛନ୍ତି ମଧ୍ୟ, ଯେତେବେଳେ ରାକ୍ଷସ ହେଇଛନ୍ତି ଦେଖନ୍ତୁ ତାଙ୍କ ପାଖକୁ କିଏ ଆସିଲେ, ଯେତେ ରାକ୍ଷସମାନେ ଥିଲେ ସେମାନେ ସବୁ ଦୌଡ଼ି ଦୌଡ଼ିକି ଆସିଲେ। କେମିତି ଆସିଲେ, କିଏ କିଏ ଆସିଲେ ଜାଣିଦେଲେ, ଆରେ ଆସିଗଲା ଆମ ଭାଇ, ଆସିଗଲା ଆମ ଭାଇ, ଆସିଗଲା ଜଣାପଡ଼ୁଛି। ଆଉ ଦେଖିବ ଯେକୌଣସି ଦଳର ନେତା ଆସୁ, ତାଙ୍କ ଦଳୀୟ ନେତାମାନେ ଆସି ପହଞ୍ଚିବେ, ତାଙ୍କ ଦଳୀୟ ନେତାମାନେ ପହଞ୍ଚିବେ ଜିନ୍ଦାବାଦ ପକାଇବା ପାଇଁ। ଆଉ କାହିଁ କେଉଁମାନେ ଆସୁଛନ୍ତି ସେ ଜାଣିଛନ୍ତି, ଇଏ ହେଉଛି ନା ଆମର ନେତୃତ୍ୱ, ଇଏ ହେଉଛି ନା ଆମର ନେତା। ସେଭଳି ଜଳନ୍ଧର ଏଇ କାର୍ତ୍ତିକ ମହାତ୍ମ୍ୟରେ ଜଳନ୍ଧର ସେଇଭଳି ଜଣେ ମୁଖ୍ୟ ନେତା, ସିଏ ତାଙ୍କୁ ପାଖରେ ଆସିକି କେଉଁମାନେ ପହଞ୍ଚିଲେ, ରାକ୍ଷସମାନେ ପହଞ୍ଚିଲେ। କାହିଁକି ଭାଗବତ କହିଛନ୍ତି, ସୁକର୍ମେ ସୁସା ଧୂମିଳଇ କୁକର୍ମେ କୁସା ଧୂମିଳଇ କୁକର୍ମେ କୁସା ଧୂମିଳଇ କୁକର୍ମେ କୁସା ଧୂମିଳଇ ସୁକର୍ମରେ ସୁସ୍ୱାଦୁ ମିଳନ୍ତି। କାହିଁକି କହୁଛି, ମୁଁ ନିଜେ ଲକ୍ଷ୍ୟ କରିଛି, ସେବକ ନିଜେ ଲକ୍ଷ୍ୟ କରିଛି, କଲେଜ ୟୁନିଭର୍ସିଟି ଯେଉଁ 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 ଜାଗାରେ ପଢ଼ି ପଢ଼ି ଚାଲିଛି, ସମସ୍ତେ ଯେଉଁମାନେ ମୋ ସାଙ୍ଗରେ ସାଙ୍ଗ ହେଇଛନ୍ତି, ମୁଁ ନିଜେ ଲକ୍ଷ୍ୟ କରିଛି, ସେମାନେ ଖାଲି ଭଗବତ ଚର୍ଚ୍ଚା କରନ୍ତି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଯାଏ, ଇଏ କେଉଁଠି ଆସିକି ମୋ ପାଖରେ ଆସିକି ପହଞ୍ଚିଯାଉଛନ୍ତି, ଇଏ କ'ଣ ଆସିକି ପହଞ୍ଚିଯାଉଛନ୍ତି, ସମସ୍ତେ କାହିଁକି ପହଞ୍ଚିଯାଉଛନ୍ତି? ନା, ତାଙ୍କୁ ସେଇଟା ଜଣାପଡ଼ିବ, ସିଏ ଅଟୋମେଟିକ ମାନେ ଯାହାର ସଙ୍ଗ ଯେମିତିଆ ଯାହା ତାଙ୍କର ରଙ୍ଗ ସେଇଭଳିଆ, ସିଏ ସେଇଭଳିଆ ଆସିକି ପହଞ୍ଚିଯିବେ। ସେଇଭଳିଆ ଜଳନ୍ଧର ପାଖରେ କିଏ ଆସିକି ପହଞ୍ଚିଲେ, ଶମ୍ଭୁନି ଶୁମ୍ଭ ବାଣାସୁର ଅଘାସକୁନି ଶଙ୍ଖାସୁର ଅଭାସକୁଣି ଶଙ୍ଖାସୁର ଅଭାସକୁଣି ଶଙ୍ଖାସୁର ହେତି ପ୍ରହେତି ବିପ୍ରଚିତି ଘସ୍ମର ଅଗ୍ର ସ୍ୱପତି ଭସ୍ମର ସ୍ୱପତି ଭସ୍ମର ସ୍ୱଗ୍ରପତି। ଆଉ କିଏ କିଏ ଆସିଲେ, ଜଣେ ଜଣେ ଆସିଲେ, ଶମ୍ବର ଆସିଲେ, ବୃଷପ୍ରଭା ଆସିଲେ, କାଶୀ ଆସିଲେ, କୁମ୍ଭ ଆସିଲେ, କର୍କଶ ଆସିଲେ, ଆଉ ଏମିତି ସବୁ ଜଣେ ଜଣେ ବଳିଠୁ ବଳି ଅନ୍ୟ ବଳି ଆହୁରି ବଡ଼ ବଡ଼ ମହାବଳିମାନେ ଆସିଗଲେ। ଆସିକି ପହଞ୍ଚିଗଲେ କହିଲେ, କ'ଣ ହେଲା ତମେମାନେ ସବୁ କେଉଁଠି ଥିଲ? ନା, ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି ସୁରଜେ ପିସା ଚବି ବାଦି ସୁରଜେ ପିସା ଚବି ବାଦି ସୁରଜେ ପିସା ଚବି ବାଦି
सागर सुत तांकु देखी बंधु सोदर भावे लेखी बंधु सोदर भावे लेखी बंधु सोदर भावे लेखी ଭଲ କଥା କୁହାଯାଉଛି। ଆପଣମାନଙ୍କୁ ଏ ସେବକ ଆପଣମାନଙ୍କର ଜଣେ ଯଦି ଯୁବପିଢ଼ି ହେଇଥିବେ ମୁଁ ଆପଣମାନଙ୍କର ଜଣେ ବନ୍ଧୁ ଭଳି ଆପଣ ହିତାକାଂକ୍ଷୀ ଭଳି ଏବଂ ଯଦି ଆପଣମାନେ ଗୁରୁଜନ ହେଇଛନ୍ତି ମୁଁ ଆପଣମାନଙ୍କର ପୁତ୍ର ଭଳି ଯେଉଁ କଥା ବାସ୍ତବ କଥା ସେଇ କଥା କହୁଛି। ସେ କ'ଣ କହୁଛନ୍ତି? ସଗର ସାଗର ସୁତ ତାଙ୍କୁ ଦେଖି ବନ୍ଧୁ ସୋଦର ଭାବେ ଲେଖି ଦେଖିଦେଲା ମାତ୍ରେ ବନ୍ଧୁ ବୋଲି ଭାବି ନେଲା। କାହିଁକି ବନ୍ଧୁ ବୋଲି ଭାବିଲା? ଇଏ ଜାଣିଲା ଇଏ ହେଉଛି ମୋ କାଟାଗୋରୀର, ମାନେ ମୋ ଇଏରେ ଇଏ ସମସ୍ତେ ଆ ଠିକ୍। ଆଉ ତେଣୁକରି ମୋର ଏ ସେବକର କହିବାର ଉଦ୍ଦେଶ୍ୟ ହେଉଛି ସମାଜକୁ ଏବଂ ନିଜ ଜୀବନକୁ ଆପଣ କହିଦେବେ ଯେ ନା, ରୋଗ ଆସୁଛି, କିଏ କ'ଣ କିଏ ସଂସାର ମରିନି, ଯିଏ କ'ଣ ଏ ଜିନିଷ ନ ଖାଉଛି ସିଏ କ'ଣ ମରୁନି। ନା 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 ନା, ଏ କାର୍ତ୍ତିକ ମାସରେ ଏ କାର୍ତ୍ତିକ ବ୍ରତରେ ଆପଣମାନେ ସଂକଳ୍ପ ନିଅନ୍ତୁ, ଆପଣମାନେ ଦୃଢ଼ ବ୍ରତ ନିଅନ୍ତୁ। ଏ ଯେଉଁ କାର୍ତ୍ତିକ ବ୍ରତ ମାନେ କ'ଣ ବ୍ରତ? ଆପଣ ଗୋଟେ ବ୍ରତୀ ହେଇଯାଆନ୍ତୁ, ନା ମୁଁ ଖାଇବିନି ମାନେ ଆମିଷ ଖାଇବିନି କାର୍ତ୍ତିକ ମାସରେ। ଯେମିତି ଆପଣ କହୁଛନ୍ତି ସେଭଳିଆ ଆପଣ କହିବେ ମୁଁ ନିଶା ଖାଇବିନି ମାନେ ଖାଇବିନି। ନିଜେ ସଂକଳ୍ପ ନ ନେଲେ କେହି କାହାକୁ ଛଡ଼େଇ ପାରିବେନି। ମୁଁ ଭାବୁଛି ନା ଆପଣଙ୍କୁ ବହୁତ କଥା କହିଦେଉଛି ମାନେ ମୁଁ ଆପଣଙ୍କୁ ନିଶା ଛଡ଼େଇଦେବି, ଏ କଥା ସମ୍ଭବ ନୁହଁ। କିନ୍ତୁ ସମ୍ଭବ କେତେବେଳେ ହେବ? ଏଇ କଥା ଯେତେବେଳେ ଆପଣ ଭାବିବେ ଆମ ପୁଅ କହିଛି, ଯେତେବେଳେ ଆପଣ ଭାବିବେ ଆମ ଭାଇ କହିଛି, ଯେତେବେଳେ ଭାବିବେ ଆମର ଜଣେ ହିତାକାଂକ୍ଷୀ କହିଛି ମୋର ବୋଲି, ଯେତେବେଳେ ଆପଣ ମୋତେ ଭାବିବେ ମୋର ଇଏ, ସେତେବେଳେ ଦେଖିବେ ଆପଣ ନିଶ୍ଚିତ ଭାବରେ ଆପଣ କଥାକୁ ଗ୍ରହଣ କରିବେ। ତେଣୁ ସେ କ'ଣ କହୁଛନ୍ତି? ନହେଲେ କ'ଣ ମୋ କଥାରେ କ'ଣ କଥା ନାହିଁ ନା ପ୍ରସଙ୍ଗ ନାହିଁ, ମୁଁ ଆରାମସେ କହିଯିବି। ହେଲେ କାହିଁକି କହୁଛି? ମୋ ଆଖି ଆଗରେ ମୁଁ ଶୁଣିବି, ମୋ କାନ ପାଖରେ ପହଞ୍ଚିଲା, ଏ ଭାଇ ଗୋପାଳ ଭାଇ ଜଣେ ଯୁବକ ଦୌଡ଼ି ଦେଇକି ମରିଗଲା, ମୋତେ କ'ଣ ଖୁସି ଲାଗିବ? ସେଇ ଯୁବକମାନଙ୍କୁ ଗଢ଼ିବା ପାଇଁ ଆମେ ଦିନରାତି ପରିଶ୍ରମ କରୁଛୁ, ସେଇ ଯୁବକକୁ ଗଢ଼ିବା ପାଇଁ ତାଙ୍କ ବାପା ମା' 25 ବର୍ଷ କାଳ ତପସ୍ୟା କରିଛନ୍ତି। ସେଇ ଯୁବକଟି ଯେତେବେଳେ କୁପଥଗାମୀ ହେଇଯାଉଛି, ସେଇ ଯୁବକଟି ଯେତେବେଳେ ନିଜ ଜୀବନକୁ ହାରିଦେଉଛି, ବାପା ମା' ସାରା ଜୀବନ କାଳ କାନ୍ଦିବେ, ସାଙ୍ଗମାନେ 2-3 ଦିନ କାନ୍ଦିବେ, କିଏ କେମିତି 4-5 ଦିନ କାନ୍ଦିବ, 10 ଦିନ କାନ୍ଦିବ, କିନ୍ତୁ ବାପା ମା' ସାରା ଜୀବନ ଯେତେବେଳେ ବି ମନେ ପକାଇବେ କାନ୍ଦିବେ। କାହିଁ ସେବ କହୁଛି? ମୁଁ ଯାଇଥିଲି ରାଞ୍ଚି, ଗୋଟିଏ ଜାଗାକୁ ଯାଇଥିଲି, ସେ ରାଞ୍ଚିରେ ତାଙ୍କ ମା' ଆମ ପାଇଁ ତିଆରି କରୁଥାନ୍ତି, ମାଲପା ତିଆରି କରୁଥାନ୍ତି, ମାଲପୁଆ। ଝରକା ପାଖରେ ଗୋଟିଏ ଗିନାଟିଏ ସେ ଥୋଇଥାନ୍ତି, ପ୍ରଥମେ ଯେତେବେଳେ ଛାଣିଲେ ଆଗେ ସେ ଗିନାରେ ଗୋଟିଏ ନେଇକି ମାଲପୁଆ ଥୋଇଲେ, ଖାଇସାରିଲା ପରେ ମୁଁ ଦେଖିଲି ସେ ଗିନାରେ ସେମିତି ସେ ମାଲପୁଆଟି ଥୁଆଯାଇଛି। ଦେଖି ଦେଖି ଭାବିଲି ଯେ ଏ ମାଲପୁଆଟେ ଥୁଆ ହେଇଛି, ମୁଁ ପଚାରିଲି, ମୁଁ ତାଙ୍କୁ ସିଧାସଳଖ ପଚାରିଲି, ମୁଁ ସେ ଘରେ ଆଉ ଜଣଙ୍କୁ ସଦସ୍ୟଙ୍କୁ ପଚାରିଲି। ମୁଁ କହିଲି ଆମେ ସମସ୍ତେ ମାଲପୁଆ ଖାଇଲୁ, କିନ୍ତୁ ଆଗେ ପ୍ରଥମେ ଗୋଟେ ମାଲପୁଆ କରିକି ସେ ଗିନାରେ ଥୋଇଦେଲେ କାହିଁକି? କହିଲେ ତାଙ୍କ ପୁଅ ମରିଯାଇଛି। ଯେତେବେଳେ ସେ ରୋଷେଇ କରନ୍ତି ସେ ଭାବନ୍ତି ମୋ ପୁଅ ଏହା ଖାଇବ, ମୋ ପୁଅ ସେୟା ଖାଇବ, ମୋ ପୁଅ ଏୟା ଖାଇବାକୁ ଭଲ ପାଏ। ତେଣୁ ସେ ଯାହା ବି କିଛି ତିଆରି କରନ୍ତି ସବୁକିଛି ଆଗ ସେ ଥାଳିଆରେ ରଖନ୍ତି। ଆଉ ଜଣେ ମାଆଙ୍କର କଥା କହୁଛି, ଇଏ ଶାସ୍ତ୍ରର କଥା ହେଇନପାରେ କିନ୍ତୁ ଇଏ ବାସ୍ତବ ଜୀବନର କଥା, ସତ୍ୟ କଥା, ଯେଉଁ କଥା ଏ ସେବକ ଉପଲବ୍ଧି କରିଛି। ଆଉ ଜଣେ ମାଆଙ୍କୁ ଯେତେବେଳେ ପଚାରିଲି, ଆଉ ଜଣେ ମା ମୋତେ ଆସିକି ପଚାରୁଛନ୍ତି, ଆସିକି କହିଲା ପୁଅ ମୁଁ ଗୋଟେ କଥା କହିବି। ମୁଁ କ'ଣ ମା କହୁନ? ମୋ ପୁଅକୁ ମୁଁ ବାୟା ଡାକେ, ତାଙ୍କ ପୁଅଟି ଦୌଡ଼ି ଦେଇକି ମରିଯାଇଛି, ସିଏ ବି ଏବେ ବି ଖୋଜୁଛନ୍ତି ମୋ ପୁଅ ଗୋଟେ ଭଲ ଜନ୍ମ ପାଇଥିବ, ତ କାଳେ ଦୌଡ଼ି ଦେଇକି ମଲେ, କାଳେ କେମିତି ମରିଗଲେ, ସେମାନେ କାଳେ ଆଉ କାଳେ ମୁକ୍ତି ପାଆନ୍ତିନି, ପ୍ରେତ ହେଇକି ଉରନ୍ତି, ଯନ୍ତ୍ରଣା ପାଆନ୍ତି। ମୁଁ ପ୍ରାର୍ଥନା କରୁଛି ମୋ ପୁଅଟା ଯେଉଁଠି ଯାହା ତ ମଲା ମରିଗଲା ମରିଗଲା, ମୋତେ କନ୍ଦେଇ ଦେଇଗଲା, କିନ୍ତୁ ସିଏ କିନ୍ତୁ ଭଲରେ ରହୁ।
ए संसार रे माँ होची ए भली आम जीवन आम प्रतिदिन जीवन पई माँ होची ए भली एक उच्च स्थान रो बापा होचंदी भली उच्च स्थान रो जिए जेउडी थाउ ना काई से चिंतन करंती मो पुओटी जेउडी रहू भलर रहू मला परे पुओ मरि जाई तथापि माँ मन भितरे जाउनी से कथा तथापि माँ चिंतन करूची मो पुओटी भलर अच्छी तो माँ मला माँ जानुची मरी जाइछि पुओटा तथापि से चिंतन करुची मो पुओटा भलर रहू एभली अनेक माँ सहित ए सेवक कथी मन भितर ये जो कथा को मु लक्ष्य करे केते व्याकुलता भितरे केते स्नेह केते आदर संतान प्रति हेले आमे आजिर जुवपीढ़ी आमे चिंतन करिबा आमे आम जीवन को कौन करुचे आमे केईटा टंका पाई आमे निजर क्रोध निजर अभिमान पाई बाप माँ को मध्य मारिबा को आमे पचोरु एमिति अनेक माँ अछंदी बापा अछंदी तांको पुत्र को तांको कन्या को भय करुछंती पु कोइबुनी बापा कोइ आमे को स्तर रे पहुंची जाइछे ए कथा कौन आलोचना करिबा ए कथा कौन पर्यालोचना करिबा ये कौन धर्मर कथा नुओ ये कौन आमो पई वास्तवतार कथा नुओ आमे को कथा भितरे बुडीचे धन को नेके अहंकार करुचे जौवन को नेके अहंकार करिचे ए अहंकार सबुदिन पई रहिबो नाही तेणु प्रिय सज्जन ए अहंकार रे जेते बेले जलंधर बुडीचंती ए अहंकार को नेकी अहंकारी माने तांको सहित संग हो जाइछनि तांको आहुरी एमती निया जळी तांको सहित आहुरी अधिक जोगे दउछन्ति जल तमे जल तमे जल जळी जाओ तमे निलिभेबा पई सेई भली लोक पहुंचु नांति भाई भाई भितर पाटी मुंड हेछि आउ जणा आसी कहि दउछि हां बा तो भाईटा बा एमितिया तो भली कोन लोक अछि तांको टेकिबे समाधान करिवार नै भाई भाई भितर संपर्क भितर केबि जोडी जंतु स्वामी स्त्री रे कळी लागि हां बा तो स्त्री रे सेमितिया बा हां बा तो स्वामीटा बा सेमितिया तांको भितर किनि बिछे देव से कथा हमें चिंतन करूछु ना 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 ए सेवक आपण मानंगर परिवार पई आम परिवेश पई आम परिचय गढ़ीबा पई ए सेवक जो कथा कहूछि मो गुरुदेव विश्व प्रेमी बलिया कहिचंती गोटे कथा आजर समाज पई जहाँ आवश्यक सही कथा आम कहिबा एठी मध्ये ये जलंधर काहेकि दिन को दिन भूल करि जाउछि कुसंग जेते बेले जोड़ी हे गले सहयोग करिले तमे जहाँ करछ भलो करछ आम सहयोग करछि जणे निशा खाउछि आउ जणे आसी कहबे तमे निशा खा कहि सहयोग करि चलले तेणु प्रिय सज्जन से संगरु आपण दूरी रही निज जीवन को आनंदमय करंतु सुनंतु सर्वे अमृतस्य पुत्रा हे तुम्हें अमृतर संतान तुम जीवन को अमृतमय कर आसंता काल सका शुणा से सांग मैंने मिसिकी कौन कौन कले जलंधर सहित कार्तिकर सका पवित्र सका प्रिय सज्जन कथा को टी मन रखिए एवं से कथा को अन्य पाखे पहुँचाबे जी भल लगे प्रिय सज्जन आम आनंद टी कीर्तन करवा नाम करवा हरे कृष्ण हरे कृष्ण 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 हरे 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 राम हरे राम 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 हरे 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 कृष्ण हरे कृष्ण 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 हरे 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 राम हरे राम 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 हरे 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 कृष्ण हरे कृष्ण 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 हरे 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 राम हरे राम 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 हरे हरे
कृष्ण हरे कृष्ण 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 हरे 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 राम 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 हरे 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 कृष्ण हरे